ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗଂ ଗଣପତୟେ ନମଃ। ଆଜିର ପବିତ୍ର ଗଣେଶ ଚତୁର୍ଥୀରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଗଜାନନ ସମସ୍ତଙ୍କୁ ସୁଖ, ସମୃଦ୍ଧି ଓ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରନ୍ତୁ, ଏହା ହିଁ ମୋର ପ୍ରଭୁ ଗଜାନନଙ୍କ ନିକଟରେ ପ୍ରାର୍ଥନା। ବହୁତ ଦିନରୁ ଭାବୁଥିଲି ଗୋଟେ ମିନି ବ୍ଲଗ୍ ଷ୍ଟାର୍ଟ କରିବାକୁ, ହେଲେ ହେଇପାରୁନଥିଲା। ହେଲେ ଆଜି ଭଗବାନ ଗଣେଶଙ୍କର ଦୟା ଓ କରୁଣାରୁ ଘରେ କରିଥିବା ପୂଜାରୁ ମିନି ବ୍ଲଗ୍ଟିଏ ଷ୍ଟାର୍ଟ କରୁଛି। ପ୍ରଭୁ ଗଣେଶଙ୍କର ପୂଜା ଓ ସ୍ମରଣରେ ସକଳ ବିଘ୍ନ ନାଶ ହୋଇଥାଏ। ସେଥିପାଇଁ ତାକୁ ବିଘ୍ନରାଜ ଓ ବିଘ୍ନ ବିନାୟକ ମଧ୍ୟ କୁହାଯାଏ। କିନ୍ତୁ ଆଉ ଗୋଟେ କଥା ଆପଣ ଜାଣନ୍ତି କି, ଗଣେଶ ଚତୁର୍ଥୀ ଦିନ ଚତୁର୍ଥୀ ଚାନ୍ଦକୁ ଦର୍ଶନ କରାଯାଏ ନାହିଁ। ଚତୁର୍ଥୀ ଚାନ୍ଦକୁ ଦର୍ଶନ କଲେ ଏହି ଦିନ ସମସ୍ତ ଗ୍ରହମାନଙ୍କର ରିଷ୍ଟ ପଡ଼ିଥାଏ ବୋଲି କୁହାଯାଏ। ଏହା ଉପରେ ଗୋଟିଏ ସୁନ୍ଦର କଥା ଅଛି। ଦିନେ ପ୍ରଭୁ ଭୋଳାଶଙ୍କର ମାତା ପାର୍ବତୀ ଏବଂ ଗଣେଶ କାର୍ତ୍ତିକଙ୍କ ସହ କୈଳାସରେ ବିରାଜମାନ କରୁଥିବା ସମୟରେ ପରମ ପିତା ବ୍ରହ୍ମା ଆସି ପହଞ୍ଚିଲେ। ସାଥିରେ ଗୋଟେ ଲଡ଼ୁ ବି ଆଣିଥିଲେ ଗଣେଶ ଓ କାର୍ତ୍ତିକଙ୍କ ପାଇଁ। ହେଲେ ଲଡ଼ୁ ତ ଗୋଟିଏ, ଗଣେଶ ଓ କାର୍ତ୍ତିକ ଦୁଇ ଜଣ। ଏପଟେ ଗଣେଶଙ୍କର ଲଡ଼ୁ ବହୁତ ପ୍ରିୟ। ଭଗବାନ ଭୋଳାଶଙ୍କର ଓ ମାତା ପାର୍ବତୀ କିଛି ନିଷ୍ପତ୍ତି ନ ନେଇପାରି ବ୍ରହ୍ମଦେବଙ୍କୁ ଲଡ଼ୁ ବାଣ୍ଟିବାର କାମକୁ ସମର୍ପଣ କଲେ। ବ୍ରହ୍ମଦେବ କାର୍ତ୍ତିକଙ୍କୁ ଲଡ଼ୁ ଦେଲେ। ଏହା ଦେଖି ପ୍ରଭୁ ଗଣେଶ ରାଗିଯାଇ ମୂଷିକମାନଙ୍କୁ ଆଦେଶ ଦେଲେ। ମୂଷିକମାନେ ତୁରନ୍ତ ବ୍ରହ୍ମଦେବଙ୍କର ବେଦ, ଉପନିଷଦ ସବୁ ତୀକ୍ଷ୍ଣ ଦାନ୍ତରେ କାଟି ଟିକ୍ ଟିକ୍ କରିଦେଲେ। ଏସବୁ କାର୍ଯ୍ୟ ଚନ୍ଦ୍ରଦେବ ଦେଖୁଥିଲେ, ଯିଏକି ଏ ବିଷୟରେ ବ୍ରହ୍ମାଙ୍କୁ ଅବଗତ କରାଇଲେ ଏବଂ ବ୍ରହ୍ମାଙ୍କର ଗଣେଶଙ୍କୁ ପ୍ରାର୍ଥନା କ୍ରମେ ମୂଷିକମାନେ କର୍ତ୍ତନ କାର୍ଯ୍ୟରୁ ବିରତ ହେଲେ। କିନ୍ତୁ ଗଣେଶ ଚନ୍ଦ୍ରଦେବଙ୍କୁ ଅଭିଶାପ ଦେଇଥିଲେ, ତୁମ ମୁଖ କେହି ଚାହିଁବେ ନାହିଁ, ଯିଏ ବି ଚାହିଁବ ତାଙ୍କୁ ସକଳ ଗ୍ରହମାନଙ୍କର ଦଶା ଭୋଗିବାକୁ ପଡ଼ିବ। ପରେ ଦେବତା ଓ ଚନ୍ଦ୍ରଦେବଙ୍କର ବିନତି ପରେ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରଙ୍କୁ ଦର୍ଶନ ନ କରିବା ପାଇଁ ସୂଚାଇଥିଲେ। ଏବେ ଆପଣମାନେ ଜାଣିଲେ ତ ଏହା ପଛରେ ଥିବା ଏକ ସୁନ୍ଦର କାହାଣୀ? ପ୍ରଭୁ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ବିଘ୍ନହର୍ତ୍ତା ଓ ଦୟାମୟ, ଜ୍ଞାନର ଭଣ୍ଡାର ପ୍ରଭୁ ଶ୍ରୀ ଗଣେଶ। ଶେଷରେ ପ୍ରଭୁ ଗଣେଶଙ୍କର ଚରଣ କମଳରେ ମୋର ଏତିକି ନିବେଦନ, ପ୍ରଭୁ ସମସ୍ତଙ୍କର ବିଘ୍ନ ନାଶ କରନ୍ତୁ, ଜ୍ଞାନର ଭଣ୍ଡାରରେ ଭରି ଦିଅନ୍ତୁ। ଯଦି ମୋର ପ୍ରଥମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ।